ଦେଖନ୍ତୁ, ବର୍ତ୍ତମାନ ଆମର ପୁରୀ ଜିଲ୍ଲା ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ଭାବକୁଣ୍ଡଳେଶ୍ୱର ମନ୍ଦିର ନିକଟରେ ଏକ ଗାଈ, ଯାହାକି ଆମର ଗୋମାତା, ଯେହେତୁ ଆମେ ହିନ୍ଦୁ ଧର୍ମର ବ୍ୟକ୍ତି, ଦେଖନ୍ତୁ ଏଠି ଗାଈ ଯାହାର ବି ହଉ ଏଠି ପଡ଼ିକି ମୃତ୍ୟୁବରଣ କରିବାର ବହୁତ ଦିନ ହେଇଗଲାଣି। ଦେଖନ୍ତୁ ଏହାର ଅବସ୍ଥା କେଉଁ ଷ୍ଟେଜକୁ ବର୍ତ୍ତମାନ ଗଲାଣି। ଦେଖନ୍ତୁ କିଛି ଏହାର ଉନ୍ନତି ନାହିଁ। ଲୋକମାନେ ଏଠୁ ନଉ ବି ନାହାନ୍ତି କି କେଉଁଠି ପୋତୁ ବି ନାହାନ୍ତି। ଦେଖନ୍ତୁ ଆମେ ଆସିଛୁ ଆମର ସନାତନ ଗୋସେବା ସଂଘ, ଆମେ ଭାଇମାନେ ଆସିଛୁ। ଦେଖନ୍ତୁ ଆମର ତ କାର୍ଯ୍ୟକ୍ରମ ଚାଲିଛି, ଆମେ ଆସିକି ଆଜି ଦେଖିବାରୁ ଜାଣିଲୁ। ଆମର ଖୋଳାଖୋଳି ବି ଏଠି ଚାଲିଛି। କ'ଣ ଆଉ କରିବା, ମଣିଷ ତ ବହୁତ ପରିବର୍ତ୍ତନ ହେଇଗଲେଣି। ଗୋମାତାକୁ ରଖିବେ, ବାହାରେ ପଡ଼ିକି ମରିଗଲେ ତାର ଟିକେ ଆମର ଯେମିତି ମଲାଶକୁ କ'ଣ ହେଉଛି ତ ସେଇଟା ଶବ ସଂସ୍କାର ଆଉ କହନ୍ତି। ଦେଖନ୍ତୁ ଟିକେ ଗୋମାତା ଯାହା ଗାଈ ବି ସେ ହେଇଥିବ, ସେ କେଡ଼େ ମାନେ କୃତଘ୍ନ ମଣିଷ, କ'ଣ ତାକୁ ପାଟିରେ ତ କହି ହେଉନି, କେତେ କୃତଘ୍ନ ମଣିଷ। ଦେଖୁଥିବେ ସେ ଘରକୁ ବି ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଆମର ସେ ଗାଈ ବି ସେ ପର୍ଯ୍ୟନ୍ତ ଆମେ ଜାଣିପାରିଲୁନୁ ରହିବା ଭିତରେ। ବହୁତ ଲୋକ ଆସିକି ବହୁତ ପ୍ରକାର କଥା କହିକି ଗଲେ, ଆପଣ ଶୁଣୁଥିବେ। ଯାହା ହଉ ଆମର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯାହା ହେଉ ଆମର ତ ୟଙ୍ଗ ଜେନେରେସନ୍ ଏବେ ବି କିଛି ଲୋକ ହିନ୍ଦୁ ଧର୍ମକୁ ମାନୁଛନ୍ତି। ସେବା ବି ଜାଣୁଛନ୍ତି। ଯାହା ହଉ ଏଇଟା ଭଲ, ବଡ଼ ମାନେ ଆମ ପାଇଁ ଗୋଟେ ବଡ଼ ଖୁସିର କଥା। ଖୁସିର ତ ନୁହଁ, ଗର୍ବର କଥା ଏଇଟା ହେବା କଥା। ଆଜିକାଲି କିଏ ପଚାରୁଛି ମରିକି ପଡ଼ିଲେ। ଆମେ ଗାଈ ଯେ ଆମର ମା ହବ, କହିବାକୁ ଗଲେ ଆମର ତ ମାର ମା ଭଗବାନ। ଗୋଟେ ଗୋଟେ ରୁମରେ ଗୋଟେ ଗୋଟେ ଦେବତା ବାସ କରୁଛନ୍ତି ଏକ ଦେହରେ। କ'ଣ କରିବା ଆଉ। ହଉ, ଆପଣମାନେ ତ ଦେଖୁଛନ୍ତି, ଆମର ତ ଏଠି ଦେଖୁଥିବେ କାର୍ଯ୍ୟକ୍ରମ ଚାଲିଛି, ଶେଷ ପର୍ଯ୍ୟାୟକୁ ବି ଆସିଲାଣି। ଲୋକ କ'ଣ କହୁଛନ୍ତି ଆପଣମାନେ ଶୁଣିପାରୁଥିବେ। ତାପରେ ଏଠି ତ ଲୋକ ନାହାନ୍ତି, ଏଠି ଆମର ସବୁ ଭାଇମାନେ ଅଛନ୍ତି, ଆମର ସେବକ ଭାଇମାନେ। ଲୁଣ ଆମେ ଆଣିଥିଲେ 15 କିଲୋ ବୋଧ ହୁଏ।
ଗାଈରେ ପୁରା ପୋକ ହେଇଯାଇଥିଲା। ପୁରା ଏତେ କମ୍ ଷ୍ଟେଜ୍କୁ ଶବଟା ଗତି କରିଥିଲା କହିହେବନି। ପୋକ ପ୍ରବଳ। ଆଉ ସେଠା ପରିବେଶ ବି ସ୍ମେଲ୍ରେ ବହୁତ ସ୍ମେଲ୍ ହେଉଥିଲା। ଆମ ପାଖରେ ତ ମାସ୍କ କିଛି ନଥିଲା, ଆମ ପାଖରେ ସଜ ବି କିଛି ନାହିଁ। ବଟ୍ ଗାମୁଛା ଗୁରା ବାନ୍ଧିଦେଲେ ଆଉ। କୋଦାଳ ଘରୁ ଯାଇକି ଆଣିଥିଲେ। ପ୍ରିୟ ଭାଇମାନେ, ଯଦି ଆମର କିଛି ଭୁଲ ଥିବ ଦୟାକରି ଆମକୁ ଜଣାଇବେ। ନ ଜଣାଇଲେ ଆମେ ଜାଣିପାରିବୁନି। ଆମେ ତ ସବୁ କିଛି ଜାଣିନୁ ନା, ଆମେ ପିଲା। ଯେତେ ବଡ଼ ହେଲେ ବି ଆପଣମାନଙ୍କ ପାଖରେ ଆମେ ଛୋଟ ସବୁବେଳେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାହା ଭୁଲ ଥିବ ଆପଣମାନେ କହିପାରିବେ, ଆମେ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ଯଦି ଭୁଲ ଥିବ ବି କ୍ଷମା ବି କରିଦେଉଥିବେ ଆମକୁ। ଆମର ତ ଲାଷ୍ଟ ପର୍ଯ୍ୟାୟ କରିବା। ଆମ ମନକୁ ଯାହା ଆସିଲା ଆମେ କଲୁ। ଆମର ଭୁଲ ହେଇଥିବ ଠିକ୍ ହେଇଥିବ ସେ କଥା ଆମେ କହିପାରିବୁନୁ। ଆପଣମାନେ ଯାହା କହିବେ। ସବୁ ପିଲାଙ୍କୁ ଉଠେଇ ନାହାନ୍ତି ଆଉ। ଜୟ ଜଗନ୍ନାଥ। ହଉ ତାହେଲେ ଆଜି ପାଇଁ ତ ଆମର କାମ ଏତିକି। ଭିଡ଼ିଓଟିକୁ ଏଇଠି ରଖୁଛୁ। ଆସନ୍ତା ଆମର ଯେଉଁଠି ବା ଗାଈ ବି ଆମର ଏମିତି ଥିବେ ଅବସ୍ଥାରେ କି କେଉଁଠି ଆକ୍ସିଡେଣ୍ଟାଲ୍ କେସ୍ ହେଲେ ଆମେ ଯେଉଁଠି ପହଞ୍ଚିବୁ ଆପଣମାନଙ୍କୁ ସେ ଫୁଟେଜ୍ଟି ଦେବୁ। ରହୁଛୁ। ନମସ୍କାର। ଜୟ ଜଗନ୍ନାଥ। ଜୟ ଗୋମାତା।